ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ନୂତନ ରାସନ କାର୍ଡ଼ ପାଇବେ 8 ଲକ୍ଷ ଯୋଗ୍ୟ ହିତାଧିକାରୀ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାହିଁକିନା ରାସନ କାର୍ଡ଼ ପାଇବେ ଆଉ 8 ଲକ୍ଷ ହିତାଧିକାରୀ। କ'ଣ ରହିଛି ଅପଡ଼େଟ୍ ଫୁଲ୍, ଆସନ୍ତୁ ଜାଣିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରାସନ କାର୍ଡ଼ ପାଇବେ ଆଉ 8 ଲକ୍ଷ ହିତାଧିକାରୀ। ତ ରାସନ କାର୍ଡ଼ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ଼, ନୂତନ ରାସନ କାର୍ଡ଼। ଏ ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ତ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନ କାର୍ଡ଼ ପାଇ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ହିତାଧିକାରୀଙ୍କ ଚୟନ ନିମନ୍ତେ ସରକାର 12ଟି ସ୍ୱତଃଯୋଗ ହେବା ମାନଦଣ୍ଡ ଏବଂ 10ଟି ବାଦ ଦେବା ମାନଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଅନ୍ୟପଟରେ ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଇ-କେୱାଇସି ଯାଞ୍ଚ କରିବାକୁ ପଦକ୍ଷେପ ନିଆଯାଇଛି। ତ ଏହି ଯାଞ୍ଚ ପରେ ନୂଆ ରାସନ କାର୍ଡ଼ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତ ରାସନ କାର୍ଡ଼, ନୂତନ ରାସନ କାର୍ଡ଼ ଯେଉଁମାନେ କି ଆବେଦନ କରିଛନ୍ତି ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ତ ଏବେଠାରୁ ଆବେଦନ କରି, ଆବେଦନ ପ୍ରକ୍ରିୟା ଚାଲୁଅଛି, ଆବେଦନ କରିପାରିବେ। ଆବେଦନ କରନ୍ତୁ ଏବଂ ବହୁତ ଜଲ୍ଦି ନୂତନ ରାସନ କାର୍ଡ଼ ଆବେଦନ ହେବ ଏବଂ ଆବେଦନ ହେବା ସହିତ ନୂତନ ରାସନ କାର୍ଡ଼ ମଧ୍ୟ ଆପଣ ପାଇପାରିବେ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।